हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। आज दिन दीपहर रो बड़ आ मुख्य खबर देखिनब। आ जदि चैनल टिकु ए पर्यंत सब्सक्राइब करी नाहंती तो सब्सक्राइब करी देबे। तो चालंतु देखिनब आज दिन दीपहर रो बड़ आ मुख्य खबर। जॉब वैकेंसी अछि एक्साइड लाइफ इंश्योरेंस जदि एजेंट हेबा पई चाहूचंती ताहेले एही नंबर रे जोगाजोग करंतु। एजेंट हेबा पई योग्यता 10म पास हेबा दरकार। एही कंपनी रे आपण माने लोकंकु इंश्योरेंस बिक्री करबाकु पड़िबो एवं मासकु अति कम रे 20,000 रु 30,000 टंका कमिशन रहिबो। इच्छुक व्यक्ति जल्दी जोगाजोग करंतु। लिमिटेड सीट वैकेंसी अछि, जल्दी ऑफिस रे आसी जोगाजोग करंतु। पूर्ण 129 जन कोरोना पॉजिटिव चिन्हट। राज्य में मोट आक्रांतों संख्या 1948 को वृद्धि। राज्य में आज पुणी 129 जन कोरोना पॉजिटिव चिन्हट होबा पर एबे राज्य में मोट आक्रांतों संख्या 1948 को वृद्धि पाई। एने राज्य स्वास्थ्य और परिवार कल्याण विभाग पक्षर सूचना दि जाएगी। गोटे दिन में 129 जन कोरोना पॉजिटिव चिन्हट होबा फल एक नुआ रेकर्ड सृष्टि होई। राज्य में एजावत एत संख्यक आक्रांत एकाथरक चिन्हट हो नथिले। एमानक भितर 119 जन संगरोध केन्द्र रे थिबा बेले 10 जन स्थानीय संक्रमित थिबा जणा जाईछि। एबे राज्य रे सक्रिय संक्रमितक संख्या 899 रे पहुचिछि। तेबे 1050 जन सुस्थ होई घरकु फेरिछंती। अपर पक्षरे 7 जनकर मृत्यु घटिछि। आजि 19टि जिल्लारु आजि एही सबु आक्रांत चिन्हट होईथिबा जणा जाईछि। आजि केन्द्रापडा जिल्लारे सर्वाधिक 18 जन आक्रांत अछंती। एहा छडा नुआपडा ओ गजपति जिल्लारु 16 जन लेखा चिन्हट होईथिबा बेले गंजाम ओ जाजपुर जिलारु 10 जन लेखा चिन्हट होईछंती। कटक जिलारु 5 जन चिन्हट होईथिबा बेले जगतसिंहपुर 2 जन चिन्हट होईछंती। बलांगीर जिल्लारु 11 जन चिन्हट होईछंती। सेहिपरि खोर्धा जिल्लारु 7 जन करोना पॉजिटिव चिन्हट होईछंती। बालेश्वर, मयूरभंज, बरगढ़ और सुंदरगढ़ जिल्लारु 6 जन लेखा चिन्हट होईथिबा बेले देवगढ़ 4 जन करोना पॉजिटिव चिन्हट होईछंती। केन्दुझर जिल्लारु 3, पुरी जिल्लारु 4 और मालकानगिरी, ढेंकानाल, संबलपुर जिल्लारु जणे लेखा आक्रांत चिन्हट होईथिबा जणा जाई। परवर्ती हेला 2020 होई पारे सबुठ उत्तप्त वर्ष। 2020 रो विश्व वार्षिक तापमात्रा पायांकन रु एही वर्ष सर्वाधिक तापमात्रा रो वर्ष हेबो बोली आशंका करा जाउछि। युक्तराष्ट्र अमेरिकार नेशनल ओसिनिक एंड आटमोस्फोरिक एडमिनिस्ट्रेशन करितिबा एही पायांकन रे अधिकांश नगर रो तापमात्रा पूर्व वर्ष तुलना रे अधिक रहिछि। कोविड-19 अम्फान पंगपाल आक्रमण सांगकु नियाजला तापमात्रा चिंतार कारण हेबो। तेबे तापमात्रा वृद्धि उपरे प्रथम करि वैज्ञानिक माने एभली आशंका पूर्वरु मध्य करिछंती। तेबे 50-70% पर्यंत तापमात्रा रे फरक आसीबो बोली विशेषज्ञ मानकठारु जणा पडिछि। परवर्तीटी हेला फिल्म हॉल बदलरे डिजिटल रे रिलीज हेबो अक्षय कुमारंक फिल्म लक्ष्मी बम। ईद 2020 रे मुक्ति लाभ करिबाकु थिबा फिल्म लक्ष्मी बम वर्तमान डिजिटल रे मुक्ति लाभ करिबो। लॉकडाउन हेतु फिल्म प्रेक्षालय रे मुक्ति लाभ करि पारि नथिला। वर्तमान फिल्म निर्माता माने फिल्म को डिजिटल रिलीज करिबाकु जाउछंती। खबर प्रकाश पाई जे अक्षय कुमार एवं कियारा आडवाणी को फिल्म लक्ष्मी बम हॉटस्टार रे डिजिटल मुक्ति लाभ करिबो। पिंक विल्ला रो रिपोर्ट अनुजाई अक्षय को फिल्म लक्ष्मी बम रे डिजिटल रिलीज राइट्स बहु परिमाण रे बिक्री होईछि। जणे सिने क्रिटिक कहिछंती जे एहा सत्य जे फिल्म वर्तमान हॉटस्टार रे प्रीमियर हेबो। जदियो आरंभ रे सामान्य मतभेद होईथिला एबे समस्त प्रस्तुत अछंती। एही चलचित्र वास्तव रे ऑनलाइन रे मुक्ति लाभ करिबो। लक्ष्मी बम फिल्म 125 कोटि टंका रे बिक्री होईछि। डिजिटल मूल्य को दृष्टि रखि कहिबाकु गले बॉक्स ऑफिस रे 200 कोटि रु अधिक रोजगार करिवार संभावना थिला। तेनु प्रयोजना कंपनी रोजगार करथुबा मोट राजस्व बहुत कम अटे। लॉकडाउन हेतु प्रेक्षालय रे कोनोसी बॉलीवुड फिल्म रिलीज हेउ नाही। तेबे वर्तमान फिल्म को डिजिटल रिलीज पय प्रयोजना कंपनी राजी होईछि। परवर्तीटी हेला सबु लोकक कोरोना जांच संभव नुहे। भारत रे 24 घंटा रे प्राय 8000 नुआ कोरोना आक्रांत चिन्हट हेबो एक नुआ रेकर्ड होइतिबा बेले खूब शीघ्र देश रे आक्रांत संख्या 2,00,000 टपिबाकु जाउछि। देश रे एबे भी पर्याप्त कोरोना जांच हेउ नाही बोली अनेक मत देउछंती। तेबे कोरोना विरोधी लढाई रे देश रे सबु लोकक कोरोना जांच संभव नुहे बोली आईसीएमआर मुख्य डॉक्टर बलराम भार्गव कहिछंती। 130 कोटि लोकक कोरोना जांच संभव नुहे। तेनु जांच व्यवस्था पय भिन्न रणनीति अवलंबन करा जाय।
ଚାଲିଛି ଏବଂ ଆଗକୁ ପ୍ରତିଦିନ 2 ଲକ୍ଷ ଲୋକଙ୍କ ଯାଞ୍ଚ ସମ୍ଭବ ବୋଲି ସେ କହିଛନ୍ତି। ଦେଶରେ ଲକଡାଉନ ଓ ଅନ୍ୟ ସତର୍କତା ପଦକ୍ଷେପ ଯୋଗୁଁ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି ଏବଂ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ତୁଳନାରେ ଭାରତରେ ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି। କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିଦେବା କ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିଛି। ଦେଶରେ ଲକଡାଉନ ଖୋଲିବା ପରେ ମଧ୍ୟ ଲୋକେ ଏ ନେଇ ସତର୍କ ରହିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା ଘରେ ମିଳିବ ପେଟ୍ରୋଲ ସିଏନ୍ଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା, ଡିଜେଲ ପରେ ଲୋକଙ୍କ ଘରେ ଏବେ ସିଧାସଳଖ ପେଟ୍ରୋଲ ଓ ସିଏନ୍ଜି ପହଞ୍ଚାଇବା ଯୋଜନା ସରକାର ରଖିଛନ୍ତି। ଗ୍ରାହକଙ୍କ ସୁବିଧା ପାଇଁ ସରକାର ଏଭଳି ଯୋଜନା କରୁଛନ୍ତି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହିତ ସରକାର ବିଭିନ୍ନ ପ୍ରକାର ପେଟ୍ରୋଲିୟମ ଇନ୍ଧନର ଖୁଚୁରା ବିକ୍ରିର ନୂଆ ମଡେଲ ବିକାଶ ଉପରେ କାର୍ଯ୍ୟ କରୁଛନ୍ତି। ନୂଆ ମଡେଲ ଅନୁଯାୟୀ ଆଗାମୀ ଦିନରେ ଗୋଟିଏ ସ୍ଥାନରେ ପେଟ୍ରୋଲ, ଡିଜେଲ, ସିଏନ୍ଜି, ଏଲ୍ଏନ୍ଜି ଓ ଏଲ୍ପିଜି ଉପଲବ୍ଧ କରାଇବା ଯୋଜନା ରହିଛି। ଏବେ ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମିଳୁଥିବା ବେଳେ ସିଏନ୍ଜି, ଏଲ୍ପିଜି ଓ ଏଲ୍ଏନ୍ଜି ପାଇଁ ଗ୍ରାହକଙ୍କୁ ଅଲଗା ଅଲଗା ଷ୍ଟେସନକୁ ଯିବାକୁ ପଡୁଛି। ବିଶ୍ୱର ତୃତୀୟ ବୃହତ ପେଟ୍ରୋଲିୟମ ଉତ୍ପାଦ ବ୍ୟବହାରକାରୀ ରାଷ୍ଟ୍ର ଭାରତରେ 2018ରୁ ଲୋକଙ୍କୁ ଘରେ ଡିଜେଲ ପହଞ୍ଚାଇ ଆସୁଛନ୍ତି। ପରବର୍ତ୍ତୀଟି ହେଲା ଚିକେନ ଦର 250 ଛୁଇଁଲା। କରୋନା ଭୟରେ ଅନେକ ଚିକେନ ଖିଆ ଛାଡି ଦେଇଥିଲେ। ଚାହିଦା ଏତେ କମିଗଲା ଯେ କୁକୁଡ଼ା ଗୋଟା 40-50 ଟଙ୍କାରେ ବିକ୍ରି ହେଲା। ଏପ୍ରିଲ ମାସରେ ଏପରି ସ୍ଥିତି ଉପୁଜିବା ପରେ କୁକୁଡ଼ା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଏବେ କିନ୍ତୁ ଦର ଶୁଣି ଚିକେନ ରଙ୍କୁଣାଙ୍କ ମୁଣ୍ଡ ଘୂରାଇ ଦେଲାଣି। ମାସେ ତଳେ 100 ଟଙ୍କାରେ ଚିକେନ କିଣିଥିବା ଲୋକେ ଆଜି କୁନ୍ଥେଇ 250 ଟଙ୍କା ଗଣିଛନ୍ତି। ଚିକେନ ନୁହେଁ ବରଂ ମାଛ ଖାଇବେ ବୋଲି କହିଲେଣି। କରୋନା ଓ ଅପପ୍ରଚାର ହିଁ ଚିକେନ ଦର ବୃଦ୍ଧିର ପ୍ରମୁଖ କାରଣ ସାଜିଛି। ଏଥର ବର୍ଷ ଆରମ୍ଭରୁ କୁକୁଡ଼ା ଉତ୍ପାଦନ ବୃଦ୍ଧି ପାଇଥିଲା, ମାତ୍ର କରୋନା ମହାମାରୀ ଓଡ଼ିଶାରେ ପ୍ରବେଶ କରିବା ପରେ ଅନେକ ଚିକେନ ଖାଇବା ବନ୍ଦ କରିଦେଲେ। ଅପପ୍ରଚାର ଯୋଗୁଁ କୁକୁଡ଼ା ଚାଷୀ ଓ ଚିକେନ ବ୍ୟବସାୟୀ ପ୍ରଭାବିତ ହେଲେ। ସ୍ଥିତି ଏତେ ଦୟନୀୟ ହେଲା ଯେ କୁକୁଡ଼ା ଚାଷୀ 2.5 କେଜି ଓଜନର କୁକୁଡ଼ା ଗୋଟା 40 ଟଙ୍କାରେ ବିକିଲେ। କୁକୁଡ଼ାର ଦରଠୁ ଦାନାର ଦର ବଳି ଯାଉଥିଲା, ତେଣୁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ସ୍ଥିତି ଉପୁଜିଲା। ଲୋକେ ଆଉ ଅଯଥା କୁକୁଡ଼ାକୁ ଦାନା ଖାଇବାକୁ ଦେଇ କ୍ଷତି ସହିବାକୁ ଚାହିଁଲେ ନାହିଁ। ଯାହା ପାରିଲେ ବିକିଲେ, ଆଉ ଯାହା ବଳିଲା ତାକୁ ପୋତିଦେଲେ। ଚିକେନ ଖାଇବାରେ ସମସ୍ୟା ନାହିଁ ବୋଲି ସରକାର ସଚେତନ କରିବା ପରେ ପୁଣି ଏପ୍ରିଲ ମଧ୍ୟଭାଗରୁ ଚିକେନ ଦର ସ୍ୱାଭାବିକ ସ୍ଥିତିକୁ ଫେରିଲା। କିନ୍ତୁ ଅଭାବୀ ବିକ୍ରି ଯୋଗୁଁ କୁକୁଡ଼ା ଚାଷୀ ଚାଷ ବନ୍ଦ କରିଦେଲେ, କାଁ ଭାଁ ଚାଷ ହେଲା। ଏହାର କୁପରିଣାମ ଆଜି ଚିକେନ ବଜାର ଉପରେ ପଡ଼ିଛି। ପରବର୍ତ୍ତୀଟି ହେଲା ଏକରେ କେରଳ ଛୁଇଁବ ମୌସୁମୀ, ଓଡ଼ିଶାରେ ପ୍ରବେଶ ନେଇ ଅନିଶ୍ଚିତତା। ଆସନ୍ତା 2 ଦିନ ମଧ୍ୟରେ କେରଳ ଛୁଇଁବ ମୌସୁମୀ, କିନ୍ତୁ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ସାଧାରଣତଃ କେରଳକୁ ମୌସୁମୀ ପ୍ରବେଶ କରିବାର 10-11 ଦିନ ମଧ୍ୟରେ ଓଡ଼ିଶାକୁ ଆଗମନ ହୁଏ, କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏଥିରେ ବାଧା ସୃଷ୍ଟି କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁଯିବ। ଓଡ଼ିଶାକୁ ପ୍ରବେଶ କରିବା ପାଇଁ 10-12 ଦିନ ସମୟ ଲାଗିବ, କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ମୌସୁମୀକୁ ସକ୍ରିୟ କରୁଥିବାରୁ କେରଳରେ ଜୁନ୍ 1ରେ ମୌସୁମୀ ବର୍ଷା ହେବ। ଯଦି ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ମହାରାଷ୍ଟ୍ର, ଗୁଜରାଟ ମୁହାଁ ହୁଏ, ତେବେ ତାହା ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଟାଣି ନେଇଯିବ ଏବଂ ଓଡ଼ିଶାକୁ ମୌସୁମୀ ଆଗମନ ବିଳମ୍ବ ହୋଇଯିବ ବୋଲି ଶ୍ରୀ ଦାସ କହିଛନ୍ତି। ପରବର୍ତ୍ତୀଟି ହେଲା ଯୁକ୍ତ 2 ଖାତା ମୂଲ୍ୟାୟନ ପ୍ରସ୍ତୁତି, ସୋମବାର ଇ ମୂଲ୍ୟାୟନ। ଜୁନ୍ 1ରୁ ଯୁକ୍ତ 2 ଖାତା ମୂଲ୍ୟାୟନ ହେବ। ଏଥର 2ଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟରେ ଅନ୍ଲାଇନ୍ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଫ୍ଲାଇନ୍ରେ ଖାତା ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 36ଟି ମୂଲ୍ୟାୟନ କେନ୍ଦ୍ରରେ 4000ରୁ ଅଧିକ ଅଧ୍ୟାପକ ଅନ୍ଲାଇନ୍ରେ ଖାତା ଦେଖିବେ। 2ଟି ସିଫ୍ଟରେ ଏହି ମୂଲ୍ୟାୟନ ହେବ। ପ୍ରଥମ ସିଫ୍ଟ ସକାଳ 7:30ରୁ ମଧ୍ୟାହ୍ନ 12:30 ଓ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 1:30ରୁ ସନ୍ଧ୍ୟା 6:30 ଯାଏଁ ମୂଲ୍ୟାୟନ କରାଯିବ। ଜୁନ୍ 1ରୁ ପ୍ରଥମେ ବିଜ୍ଞାନ ବିଭାଗର ଉତ୍ତର ଖାତା ମୂଲ୍ୟାୟନ ହେବାକୁ ଥିବା ବେଳେ ପରବର୍ତ୍ତୀ ସମୟରେ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଖାତାଗୁଡ଼ିକର ଇ ମୂଲ୍ୟାୟନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଖାତା ମୂଲ୍ୟାୟନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ମହିଳା ସଶକ୍ତିକରଣକୁ ଶକ୍ତ ଧକ୍କା, ମହିଳା ସରପଞ୍ଚ ଦାୟିତ୍ୱରେ ସ୍ୱାମୀ 150। ବିଜେଡି ନେତୃତ୍ୱାଧୀନ ଶାସନରେ ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଗତ ପଞ୍ଚାୟତ ନିର୍ବାଚନରେ 50%ରୁ ଅଧିକ ମହିଳାଙ୍କ ପାଇଁ ସଂରକ୍ଷିତ
କରାଯାଇଥିଲା। ସେହିପରି 2019 ସାଧାରଣ ନିର୍ବାଚନରେ ମଧ୍ୟ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଇଛି। 21 ଜଣ ସାଂସଦଙ୍କ ମଧ୍ୟରେ 33% ମହିଳା 7 ଜଣଙ୍କୁ ଲୋକସଭାକୁ ପଠାଯାଇଛି। ତେବେ ତଳସ୍ତରରେ ସରପଞ୍ଚ ଓ ସମିତି ସଭ୍ୟ ହେଉଥିବା ମହିଳା ପ୍ରତିନିଧିମାନଙ୍କୁ ଘରେ ବସି ସେମାନଙ୍କ ସ୍ୱାମୀ ଦେଢ଼ଶୁର ଓ ସମ୍ପର୍କୀୟ କ୍ଷମତାକୁ ଉପଭୋଗ କରୁଛନ୍ତି। ତେବେ କେମିତି ମହିଳା ସଶକ୍ତିକରଣ ହେବେ ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବ ନାହିଁ। ରାଜ୍ୟରେ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବ ନାହିଁ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଗତକାଲି କେନ୍ଦ୍ରର ନୂଆ ଗାଇଡଲାଇନ୍ ଆସିଛି। ଏହି ଗାଇଡଲାଇନ୍ ଅନୁସାରେ ଜୁଲାଇରେ ସ୍କୁଲ ଖୋଲିବାକୁ ଅନୁମତି ଅଛି, ତେଣୁ ସେହି ଅନୁସାରେ ଜୁନ୍ 17ରୁ ସ୍କୁଲ ଖୋଲିବନି। ସୂଚନାଯୋଗ୍ୟ ଜୁଲାଇରେ କରୋନାର ସ୍ଥିତି ଦେଖିବା ପରେ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରୀୟ ଶାସିତ ଅଞ୍ଚଳର ସରକାରଙ୍କ ସହ ଆଲୋଚନା କରିବା ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଗତକାଲି ଗାଇଡଲାଇନ୍ ଜାରି ବେଳେ କୁହାଯାଇଥିଲା। ପରବର୍ତ୍ତୀଟି ହେଲା ବାତ୍ୟାଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ପୁରୀ ଜିଲ୍ଲା କୋଣାର୍କ ଓ ଗୋପରେ ବର୍ଷା ଓ ପବନ ମାଡ଼ିରେ ଉଜୁଡ଼ିଗଲା ଫସଲ, ପାଣିରେ ଭାସୁଛି ଶହ ଶହ ଏକର ଜମିର ଧାନ। ବାତ୍ୟାଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। କାଳବୈଶାଖୀର ପ୍ରକୋପରେ ପୁରୀ ଜିଲ୍ଲା କୋଣାର୍କ ଓ ଗୋପ ବ୍ଲକରେ ବ୍ୟାପକ ଫସଲ ହାନି ହୋଇଛି। ପ୍ରାୟ ଘଣ୍ଟାଏ ଧରି ବର୍ଷା ପବନରେ ନଷ୍ଟ ହୋଇଯାଇଛି ଶହ ଶହ ଏକର ଧାନ ଫସଲ। ସ୍ଥିତି ଏମିତି ହୋଇଛି ଯେ ଅମଳ ଅପେକ୍ଷାରେ ଥିବା ଧାନ ବିଲ ଭିତରେ ପାଣିରେ ବୁଡ଼ି ରହିଛି। ବାତ୍ୟା ଫନି ଓ ଅମ୍ଫାନ ପରେ ଏହି କାଳବୈଶାଖୀ ଯେମିତି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି, ଗୋପ ବ୍ଲକର ବୌଲାଙ୍ଗ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେହିପରି ନୂଆ ଖୋଲମରା, ବତୁରୁଙ୍ଗ, ଏରବଙ୍ଗ, ପାଏରା, ବନାଖଣ୍ଡି, ବନ୍ତୁଲିଙ୍ଗା, ମହଲାପଡ଼ା ଆଦି ଅଞ୍ଚଳରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଧାର ଉଦ୍ଧାର କରି ଚାଷ କରିଥିବା ଚାଷୀ ଏବେ କେମିତି ଭରଣା କରିବେ ଏବଂ କେମିତି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।